ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ସରକାର ଚାହୁଁଛନ୍ତି ଗଣହତ୍ୟା ଏମିତି କିଛି ହାଇକୋର୍ଟ ଆଣିଛନ୍ତି ଅପିଲ୍ ଆସନ୍ତୁ କାହିଁକି ସରକାରକୁ ସେ କହିଛନ୍ତି ଗଣହତ୍ୟା କରୁଛନ୍ତି ବୋଲି ଜାଣିବା ବର୍ତ୍ତମାନ ଯେଉଁ କରୋନାର ସେକେଣ୍ଡ ଲହର ରହିଛି ଯେଉଁଟା ସେକେଣ୍ଡ ଫେଜ୍ ଆମେ ରହିଛି କହିପାରିବା ମାନେ ଏତେ ମାନେ ଦୁଃଖ ଆଣିଦେଉଛି ଲୋକମାନଙ୍କୁ ସବୁଠାରୁ ରହିଛି ଯେଉଁଟା ଅକ୍ସିଜେନ୍ ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ବହୁତ ଲୋକଙ୍କର ପ୍ରାଣ ଅଲରେଡ଼ି ପ୍ରତ୍ୟେକ ଦିନ ଯାଉଛି ଯେଉଁ ଅକ୍ସିଜେନ୍ ରହୁଛି ଯୋଗାଣ ନ କରାଯିବା ଦ୍ୱାରା କୋଭିଡ଼ ନାଇଣ୍ଟିନ୍ ଆକ୍ରାନ୍ତଙ୍କ ଲୋକମାନେ ପ୍ରାଣ ହରାଇବା ଏକ ଅପରାଧମୂଳକ କାର୍ଯ୍ୟ କାହିଁକିନା ତା ସହିତ ମଧ୍ୟ ଏହା ଏକ ନର ସଂହାରଠାରୁ ବି କିଛି କମ୍ ନୁହେଁ କାହିଁକିନା ଏଭଳି ଯୋଗାଣ ସୁନିଶ୍ଚିତ ସୁନିଶ୍ଚିତ କରିବା ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି ସେମାନେ ଏଥିପାଇଁ ଦାୟୀ ରହିବେ ବୋଲି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ କହିଛନ୍ତି କାହିଁକିନା ଦେଶରେ କରୋନା ସଂକ୍ରମଣର ଯେଉଁ ଦ୍ୱିତୀୟ ଲହରକୁ ନେଇ ସୃଷ୍ଟି ହୋଇଥିବା ଗୁରୁତର ପରିସ୍ଥିତିକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଆହୁରି ମଧ୍ୟ ଉଚ୍ଚ ନ୍ୟାୟାଳୟ କହିଛନ୍ତି ଅମ୍ଳଜାନ ସିଲିଣ୍ଡର ଅସାଧୁ ଭାବରେ ମହଜୁଦ ରଖାଯାଉଥିବା ଏବଂ ନିତ୍ୟାନ୍ତ ଆବଶ୍ୟକ କରୁଥିବା ଲୋକଙ୍କୁ ନାନା ଭାବରେ ହଇରାଣ ହରକତ କରାଯାଉଥିବା ସମ୍ପର୍କ ମଧ୍ୟ ସେ ଅବଗତ କରାଇଥିଲେ ଦେଶର ବିଭିନ୍ନ ସ୍ଥାନରେ ଥିବା ଯେଉଁ ଡାକ୍ତରଖାନାରେ ଅମ୍ଳଜାନ ନିଅଣ୍ଟ ହେଉଥିବା ଆଉ ସେହି କାରଣରୁ ରୋଗୀ ପ୍ରାଣ ହରାଉଥିବା ଖବରକୁ ନେଇ ଉଚ୍ଚ ନ୍ୟାୟାଳୟ କ୍ଷୁଭ ପ୍ରକାଶ କରିବା ସହିତ ସରକାରଙ୍କର ବିବୃତ୍ତି ଏଭଳି ବିଷୟରେ ସମ୍ପୂର୍ଣ୍ଣ ବିପରୀତ ହୋଇଥିବା ଦର୍ଶାଇଛନ୍ତି ଦେଶରେ ପର୍ଯ୍ୟାପ୍ତ ଅମ୍ଳଜାନ ଯୋଗାଇ ଦିଆଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଉଛି କିନ୍ତୁ ସରକାରଙ୍କ ପକ୍ଷରୁ ସୃଷ୍ଟି କରାଯାଇଥିବା ଅନଲାଇନ୍ ପୋର୍ଟାଲ ସାମ୍ପ୍ରତିକ ପରିଚାଳନା ଦେଶରେ କୋଭିଡ଼୍ ନାଇଣ୍ଟିନ୍ ଡାକ୍ତରଖାନାଗୁଡ଼ିକରେ ପରିଚାଳନା କ୍ଷେତ୍ରରେ ବିଫଳ ହୋଇଥିବା ଅଦାଲତ ଉଲ୍ଲେଖ କରିଛନ୍ତି

ଉଚ୍ଚ ନ୍ୟାୟାଳୟ କହିଛନ୍ତି ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟ ଯେଉଁ ଉଚ୍ଚ ହାଇକୋର୍ଟ ରହିଛନ୍ତି ସେ ହିଁ ଏମିତି ମନ୍ତବ୍ୟ ରଖିଛନ୍ତି କାରଣ ସରକାର ଚାହିଁଲେ କୌଣସି ଲୋକଙ୍କର କିଛି ବି ଅସୁବିଧା ହେବାକୁ ସେ ଦେଇନପାରନ୍ତେ କିନ୍ତୁ ସରକାର ଜାଣିଶୁଣି ଏମିତି କିଛି କରୁଛନ୍ତି ବୋଲି ସେ ମନ୍ତବ୍ୟ ରଖିଛନ୍ତି ତେଣୁ ଜଲ୍ଦି ସରକାର ସତର୍କ ହୋଇଯାଆନ୍ତୁ ତା ସହିତ ଲୋକଙ୍କୁ ଏମିତି ହଇରାଣ କରିବାକୁ ନ ଦିଅନ୍ତୁ ଯାହା ଅଦାଲତ କହିଛନ୍ତି ତେଣୁ ଅକ୍ସିଜେନ୍ କାରଣରୁ ଯେ